ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ସବୁ ଜିନିଷ ସିଜର ହେଇଛି, ସବୁ ହେଇଛି ଆଜ୍ଞା। ଏତେ ଯେ ପାଗଳା ହେଇଗଲେଣି, ଏତେ ରକ୍ତମୁଖା ହେଇଗଲେଣି ଆଜ୍ଞା, ସେ ଗୁଳି ଚାଳନାକୁ ବି ଆଜ୍ଞା ପଛକୁ। ମୁଁ ତ ଆସେମ୍ବଲିରେ ଥିଲି, ମୁଁ ଶୁଣିବାକୁ ପାଇଲି ପହରଦିନ ପରଦିନ ଆଜ୍ଞା ସେ ଆସିକ ଏଭଳିଆ କର୍ମ କରିଛନ୍ତି। ଏବଂ ତାଙ୍କ ନାଁରେ ସବୁଠୁ ବଡ଼ କଥା ହେଲା ତାଙ୍କର ବିଜୁ ଜନତା ଦଳର ସଭାପତି ଜଲଧର ମହାନ୍ତି ଏବଂ ଯୁବ ସଭାପତି କ୍ଷେତିଶ ନାୟକ, ସେମାନେ କିଛି ଲୋକଙ୍କୁ ଆଣି କାର୍ଯ୍ୟ କରିଥିଲେ ଏବଂ ତାଙ୍କ ନାଁରେ ଏଫ୍ଆଇଆର୍ ବି ହେଇଛି। 25-26 ଆର୍ ମାର୍କ 307 ଆଜ୍ଞା ଆଟେମ୍ପ୍ଟ ମର୍ଡର କେସ୍ ହେଇଛି। ତଥାପି ଆଜ୍ଞା ଖୋଲମ ଖୋଲା ସେ ବୁଲୁଛନ୍ତି। କାଲି ମୁଁ ତାଙ୍କୁ ତ ଏସ୍ପି ଅଫିସ୍ ଭିତରେ ବି ତାଙ୍କ ଫଟୋ କାଲି ସେମାନେ ନିଜେ ପୋଷ୍ଟ କରିଛନ୍ତି। ତେଣୁ ତାଙ୍କ ଗୁଣ୍ଡାର ଯେତେ ବଢ଼ିଯାଇଛି ସେ ଜିନିଷ ଭୁଲି ପାରୁନାହାନ୍ତି। ସେ ଏବେ ଭାବୁଛନ୍ତି ସେ ଗୁଣ୍ଡାରାଜରେ ଏମିତି କାର୍ଯ୍ୟ ଚଲେଇବେ। ଆପଣମାନଙ୍କୁ କହି ରଖୁଛି, ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର କଦାପି ସେ ଜିନିଷକୁ ବରଦାସ୍ତ କରିବନି। ନିଶ୍ଚୟ ସେମାନେ ଜେଲ୍ ଭିତରୁ ଯିବାଟା ଥୟ। ନିଶ୍ଚୟ ମୁଁ ସୁରକ୍ଷା ପାଇଁ କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଚିଠି ଲେଖିଥିଲି ଏବଂ କାଲି ଏସ୍ପି ମୋ ସହିତ କଥା ହୋଇଥିଲେ। ସେ ନିଶ୍ଚୟ ସେ ସୁରକ୍ଷା ପାଇଁ ଯାଞ୍ଚ କରିବେ, କାରଣ ଆଜ୍ଞା ଏଠି ଯିଏ ବନ୍ଧୁକ ଚଳେଇ ପାରୁଛି ସେ ଆଜ୍ଞା ଜୀବନ ବି କେତେବେଳେ ନେଇପାରିବ। ତେଣୁ ଆମେ ଲୋକ ପ୍ରତିନିଧି, ଲୋକଙ୍କ କାମ କରିଆସୁଛୁ। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ସେହି କଥା କହୁଛି, ତେଣୁ ସୁରକ୍ଷା ମୋତେ ନିଶ୍ଚୟ ଦରକାର, କାରଣ ସେମାନେ ଜୀବନ ନେବାକୁ କେବେ ପଛଉନାହାନ୍ତି ଯିଏ ଆସିକି ଏମିତି ଅଫିସ୍ ପାଖରେ ଫାୟରିଂ କରିପାରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।